ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ବାହାରି ଯାଇଥିଲୁ ମକରମେଳା ବୁଲିବା ପାଇଁ। ଆମେ ଆସି ପହଞ୍ଚି ଯାଇଥିଲୁ ମକରମେଳା ଗେଟ୍ ସାମ୍ନାରେ। ମାନେ ଏତେ ଲୋକ ଥିଲେ, ବହୁତ ଭିଡ଼ ହେଇଯାଇଥିଲା। ତାପରେ ଆମେ ପଳେଇଲୁ ଗାଡ଼ି ଷ୍ଟାଣ୍ଡରେ, ଗାଡ଼ି ଥୋଇ ଟିକେ ତାପରେ ପଳେଇଲୁ ଆମେ ବଜାର ବୁଲିବା ପାଇଁ। ବଜାର ବୁଲିଲେ ବହୁତ ସାରା ଦୋକାନ ପଡ଼ିଥିଲା। ଇଚ୍ଛା ହଉଥିଲା ସବୁ ଚଷମା ନେବା ପାଇଁ, ହେଲେ ମୋର ତ ଚଷମା ଅଛି, ଚଷମା ନେଇ ମୁଁ କ'ଣ କରିବି? ତାପରେ ପଳେଇଲୁ ଖାଇବା ଦୋକାନ ସବୁ ଦେଖିବା ପାଇଁ। ବହୁତ ସାରା ଖାଇବା ଦୋକାନ ପଡ଼ିଥିଲା, ହେଲେ ପଇସା ନେଇ ଖାଇବା କ'ଣ? ତାପରେ ପଳେଇଲୁ ଫେର ସେ ବଜାର ବୁଲାବୁଲି କରିବା ପାଇଁ। ବଜାର ବୁଲିଲୁ, ବହୁତ ସାରା ଜିନିଷ ଦେଖିଲୁ, ହେଲେ କିଛି ଆଣିପାରିଲିନି, କିଛି ପସନ୍ଦ ଲାଗୁନଥିଲା। ତାପରେ ଫେର ବୁଲିଲୁ ଆମେ ତିନି ଜଣ ମିଶି। ତା ରାଜା ଭାଇ ଯେ ଧଳା ଡ୍ରେସ୍ ପିନ୍ଧିଛି, ସେ ଖାଲି ଲାଜ କରୁଥିଲା କ୍ୟାମେରାଟା ଦେଖିକି। ତାପରେ ଆସିଲୁ ଘଣ୍ଟା ଦୋକାନ ଦେଖିବା ପାଇଁ। ବୁନୁଆ କହିଲା ଘଣ୍ଟା କିଣିବ। ଫେର ଆସିଲୁ ଘଣ୍ଟା ଦୋକାନ ଦେଖିବା ପାଇଁ। ଏଇ ସେଇ ମୋତେ ୱାଲେଟ୍ ଗୁଡ଼ା ବହୁତ ପସନ୍ଦ ଆସୁଥିଲା, ଇଚ୍ଛା ହେଉଥିଲା କିଣିବା ପାଇଁ। ହେଲେ ୱାଲେଟ୍ କିଣିବା ଅପେକ୍ଷା ଟିକେ ଦେଇଥାନ୍ତା ତ ବଢ଼ିଆ ହେଇଥାନ୍ତା, ବା ସେଇ କଥାଟା ମୁଁ ଭାବୁଥିଲି। ମୋ ସାଙ୍ଗ ଦେଖା ହେଇଗଲା ଆଜି ମକର ମେଳାରେ। କହିଦେ ସାଙ୍ଗ, ଟିକେ କହିଦେଲୁ। ଏଇଟା ନେବା ନା କଣ କହୁଛୁ? ମୋ କଲେଜ ସାଙ୍ଗ ସୂର୍ଯ୍ୟ, ଆର ଗୋଟେ ଦୋକାନ ଅଛି, ମୁଁ ଜାଣିନଥିଲି। ସରିଲା, ଆମେ ଆସିଲୁ ଦୋକାନକୁ ଖାଇବା ପାଇଁ। କହିଲେ ପନିର ରୋଲ୍ ଖାଇବେ ବୋଲି। ସୋମବାର ତ ଆଇଁଷ କିଛି ଖାଇବୁନି, ସାଧା ବି ଖାଇବୁ। ଆମେ ବଜାରରୁ କିଣିଥିଲୁ ଗୋଟେ ଢଣ୍ଡ ସାପ। ଫେର କହିଲେ ଚାଟ୍ ଖାଇବା ବୋଲି। ରୋଲ୍ କ୍ୟାନସେଲ୍ ହେଲା, ଚାଟ୍ ଆସିଲା। ତିନି ଜଣ ତିନିଟା ପ୍ଲେଟ୍ ପୁରା ସାଇଜରେ ଥୁଆ ହେଇଗଲା। ଖିଆ ଫିଆ ସରିଲା, ଫେର ବାହାରି ପଡ଼ିଲୁ। ବୁନୁ ତାର ପଳେଇଲା, ଆମେ ଦୁଇ ଜଣ ପଳେଇଲୁ ବୁଲିବା ପାଇଁ ଟିକେ। ତ ବୁଲାବୁଲି ସରିଲା, ଚାଲିଲୁ ଆମେ ଘରକୁ। ଏଇଖିନା ଇଚ୍ଛା ହେଉଥିଲା ଆଉ ଟିକେ ସମୟ ରହିବା ପାଇଁ, କିନ୍ତୁ ସନ୍ଧ୍ୟା ହେଇଗଲା, ଆମେ ବାହାରି ପଡ଼ିଲୁ। ତ ଦେଖା ହେବ ସାଙ୍ଗମାନେ ଆଉ ଗୋଟେ ବ୍ଲଗ୍ରେ। ଯଦି ଏ ବ୍ଲଗ୍ଟା ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦେଇଯିବେ। ଜୟ ଜଗନ୍ନାଥ।